ଜୀବନ ହିଁ ଗପ। ଦୀର୍ଘ ନିଶ୍ୱାସଟିଏ ମାରି ହେମନ୍ତ ବାବୁ କହିଲେ, ଅଣନିଶ୍ୱାସୀ ହୋଇ ପଡ଼ିଲେଣି। ଆଉ ନୁହଁ, ବିଶ୍ରାମ ଦରକାର। ସହରରେ ରହିବାକୁ ଆଉ ମନ ନାହିଁ। ପାରୁଛୁ ଯଦି ଆମ ପାଇଁ ଗାଁରେ ଗୋଟେ ଘରଟେ ତୋଳିଦେ। ବାସ୍ ସେତିକି। ଆମର ଆଉ କିଛି ଇଚ୍ଛା ନାହିଁ। ନମସ୍କାର, ମୁଁ ରଶ୍ମିତା। ଆଉ ଏକ ନୂଆ ଗପ ସହ ଆପଣମାନଙ୍କୁ ସ୍ୱାଗତ। ତେବେ ଶ୍ରୋତାବନ୍ଧୁ, ଆଉ ବିଳମ୍ବ କାହିଁକି? ଆସନ୍ତୁ ଶୁଣିବା ଗାଳ୍ପିକ ବିମଳ କୁମାର ରାଉଳଙ୍କ ଗଳ୍ପ ବାପା। ଜୀବନ ହିଁ ଗପ। ପୁଅ ଉତ୍କର୍ଷ ମେକାନିକାଲ ଇଞ୍ଜିନିୟର। ଦିଲ୍ଲୀର ଏକ ବଡ଼ କମ୍ପାନୀରେ ଚାକିରି କରୁଛି। ପଢ଼ା ସରିବା ପରେ ଚାକିରି ପାଇଛି। ପ୍ରଥମ ମାସର ଦରମା ଟଙ୍କା ବାପାଙ୍କ ପାଖକୁ ପଠାଇ କହିଥିଲା, ବାପା, ତୁମେ ଆଉ ଚାକିରିକୁ ଯିବ ନାହିଁ। ଏଥର ତୁମର ବିଶ୍ରାମ। ପୁଅର ଏହି ଦ୍ୱିପଦ କଥାରେ ହେମନ୍ତ ବାବୁ ଛାତି ସେଦିନ କୁଣ୍ଢମଣ୍ଟ ହୋଇଯାଇଥିଲା। ଯାହା ହେଉ, ପ୍ରଭୁ ଏତେ ଦିନ ପରେ ମୋର ସ୍ୱପ୍ନ ପୂରଣ କଲେ। ସମୟ ମଧ୍ୟାହ୍ନ 11ଟା ହେବ। ଆରାମ ଚେୟାରରେ ବସି ପତ୍ରିକାଟେ ପଢ଼ୁଛନ୍ତି ହେମନ୍ତ ବାବୁ। ପତ୍ନୀ ରୋଷେଇ କରୁଛନ୍ତି। ପତ୍ରିକାର ଏକ ପୃଷ୍ଠା ଭିତରେ ସେ ନିଜ ଅତୀତ ସହ ହଜିଯାଇଛନ୍ତି। ପିଲାଟି ଦିନରୁ ସହରରେ ପାଠ ପଢ଼ିବାର ସ୍ୱପ୍ନ। ମାଟ୍ରିକ ପାସ୍ କରିବା ପରେ ହେମନ୍ତଙ୍କ ଏ ସ୍ୱପ୍ନ ପୂରା କରିଥିଲେ ବଡ଼ ଭାଇ ରମେଶ। ଗାଁରେ ବାପା, ମା ଓ 2 ଭଉଣୀ। ଫୁଟପାଥରେ ଲୁଗାପଟା ବିକ୍ରି କରି ଭାଇ ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳେ। ଭାଇ ଏକା ଏତେ ପରିଶ୍ରମ କରୁଛନ୍ତି ଏ କଥା ହେମନ୍ତଙ୍କୁ ଆଦୌ ଠିକ୍ ଲାଗିଲା ନାହିଁ। ସେ ବି ପାଠପଢ଼ା ସହ ଭାଇଙ୍କୁ କାମରେ ସାହାଯ୍ୟ କଲେ। ସେବେଠୁ 2 ଭାଇ ମିଳିମିଶି ପରିବାର ବୋଝ କାନ୍ଧେଇଲେ। ସ୍ନାତକ ପାସ୍ କରିବା ପରେ ଏକ ଖବରକାଗଜ ଅଫିସରେ ଅନୁବାଦକ ଚାକିରିଟେ ହେମନ୍ତଙ୍କୁ ମିଳିଲା। ଦରମା ସେମିତି ଅଧିକ ନୁହଁ, କିନ୍ତୁ ଫୁଟପାଥରେ ଲୁଗାପଟା ବିକ୍ରି କରିବା ଠାରୁ ଇଜ୍ଜତଦାର ଚାକିରି। ଦରମା ଆଦୌ ସମୟ ଉପଯୋଗୀ ନୁହଁ। ସବୁ ଜିନିଷ ଚଳେଇ ନେବା ଭାରି କଷ୍ଟ। ଏହା ଭିତରେ ନିଜ ବାହାଘର ବି ସରିଥିଲା। ବର୍ଷକ ପରେ ପୁଅଟିଏ। ସ୍ୱଳ୍ପ ରୋଜଗାରରେ ସବୁକିଛି ବୁଝିବା ସମ୍ଭବ ହୁଏନି। ନିଜେ ଭଲ ଖଣ୍ଡେ ପିନ୍ଧିଛନ୍ତି ନା ପତ୍ନୀକୁ ଭଲ ଶାଢ଼ୀ ଖଣ୍ଡେ କିଣିଦେଇ ପାରିଛନ୍ତି। ପୁଅ ପାଠ ପଢ଼ି ପାରିଲା ବେଳକୁ ଇଂରାଜୀ ମାଧ୍ୟମ ସ୍କୁଲରେ ତାର ନାମ ଲେଖାଇ ଦେଲେ। ଯଦିଓ ତାହା ଥିଲା ତାଙ୍କ ସାମର୍ଥ୍ୟଠାରୁ ବହୁ ଊର୍ଦ୍ଧ୍ୱରେ। କିନ୍ତୁ ସବୁ ବାପାଙ୍କ ଭଳି ତାଙ୍କର ବି ଇଚ୍ଛା, ମୋ ପୁଅ ମୋ ଭଳି ନ ହେଉ, ବହୁ ଆଗକୁ ଯାଉ। ପୁଅର ସବୁ ଖର୍ଚ୍ଚ ଭରଣା କଲା ବେଳକୁ ମାସ ଶେଷକୁ ହାତ ଖାଲି। କେଉଁ ମାସରେ ଦରମା ମିଳିବାରେ ଟିକିଏ ବିଳମ୍ବ ହେଲେ ନାକେଦମ ହେବାକୁ ପଡ଼େ। ଦିନେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏକ ମେଳା ବସିଥାଏ। ପତ୍ନୀ ପୁଅକୁ ନେଇ ମେଳା ଦେଖିବାକୁ ବାହାରିଲେ ହେମନ୍ତ। ମେଳାରେ ପହଞ୍ଚିବା କ୍ଷଣି ପୁଅର ନଜର ପଡ଼ିଲା କଣ୍ଢେଇଟେ ଉପରେ। ତାର ଦାମ ଯାହା ତାହା ହେମନ୍ତଙ୍କ ପାଖରେ ନଥିଲା। କିନ୍ତୁ ପୁଅର ଏକା ଜିଦ୍, ସେ ସେହି କଣ୍ଢେଇଟା ନେବ। ସମ୍ଭାଳି ନପାରି ପୁଅକୁ 2 ଚାପୁଡ଼ା ଦେଲେ। ସେଇଠୁ ସମସ୍ତେ ଫେରି ଆସିଲେ। ପୁଅ ଉତ୍କର୍ଷ ସେଦିନ ବହୁତ କାନ୍ଦିଲା। ହେମନ୍ତ କିନ୍ତୁ ନିଜ ଅପାରଗତାକୁ ଧିକ୍କାର କରୁଥିଲେ। ହେଲେ ସେ ବା କ'ଣ କରିପାରିଥାନ୍ତେ? ମନ ମାନିଲା ନାହିଁ। ପୁଅର ମୁହଁକୁ ଚାହିଁ ମନଟା ତାଙ୍କର ଭାରି ଗୋଳେଇ ଘାଣ୍ଟି ହେଲା। ପିଲାଟେ ସେ, ତାର ବା ଭୁଲ କ'ଣ? ସବୁ ତ ମୋର ପାରିବା ପଣିଆର ଅଭାବ। ଶେଷରେ ଉତ୍କର୍ଷକୁ କୋଳରେ ବସେଇ ଗେଲ କଲେ। ସେ କାହିଁକି କଣ୍ଢେଇ କିଣିବାକୁ ମନା କରୁଥିଲେ ତାହା ବୁଝେଇ ଦେଲେ। ବାପାଙ୍କ କଥାରେ ଉତ୍କର୍ଷର କାନ୍ଦ ବନ୍ଦ ହୋଇଗଲା। 4-5 ବର୍ଷ ବୟସରେ ଯାହା ବି ବୁଝୁ, ପରେ ଆଉ ସେ କିଛି ଜିନିଷ ପାଇଁ ଜିଦ୍ କରିନି। ହୁଏତ ସେ ବାପାଙ୍କ ଅଭାବୀପଣକୁ ବୁଝି ଯାଇଥିଲା। ଦରମା ମିଳିଲେ ଦିନଟିଏ ବାପାଙ୍କ ସହ ଯାଇ ଆଇସ୍କ୍ରିମ୍ କିମ୍ବା ଅନ୍ୟ କିଛି ଖାଏ। ଏତେ ଛୋଟ ବେଳରୁ ପୁଅର ବୁଝିବା ଶକ୍ତିକୁ ହେମନ୍ତ ବାବୁ ମନେ ମନେ ଭାରି ତାରିଫ କରୁଥିଲେ। ଉତ୍କର୍ଷ ଶ୍ରେଣୀରେ ଭଲ ପଢ଼ୁଥିଲା। ଦ୍ୱାଦଶ ପରେ ଇଞ୍ଜିନିୟରିଂରେ ଆଡ଼ମିସନ୍ ନେଇଥିଲା। ଏଇ 15-17 ବର୍ଷ ଯେମିତି ଗୋଟେ ଯୁଗ ପରି ଲାଗୁଛି। ଅତୀତର ସେହି ଦୀର୍ଘ ଅଙ୍କାବଙ୍କା ରେଖା ଦେଇ ହେମନ୍ତ ବର୍ତ୍ତମାନରେ ପହଞ୍ଚିଲା ବେଳକୁ ତାଙ୍କ ଆଖିରୁ 2 ଟୋପା ଲୁହ ଝରି ଆସିଥିଲା। ପତ୍ରିକାଟିକୁ ଛାତି ଉପରେ ରଖି ଆଖି ଯୋଡ଼ାକ ବନ୍ଦ କରିଦେଲେ। କିଛି ସମୟ ପରେ ଆଖି ଖୋଲିଲା ପରେ ପାଦ ପାଖରେ ଉତ୍କର୍ଷର ମୁହଁଟା ଝାପ୍ସା ଦେଖାଯାଉଛି। ବିଶ୍ୱାସ କରିପାରିଲେନି ସେ। ଚେୟାରରୁ ଉଠି ବସିଲେ। ଆଖିକୁ 2 ଆଙ୍ଗୁଳିରେ ମକଚି ଚଷମା ଲଗାଇଲେ। ସତେ ତ! ଆରେ ଉତ୍କର୍ଷ! ବାପାରେ, ତୁ ଆସି ଚୁପଚାପ ବସିଛୁ, ହେଲେ କିଛି କହୁନାହୁଁ। କେତେବେଳେ ଆସିଲୁ? ତୋ ମା ବି କିଛି କହୁନି। ପାଦ ଛୁଇଁ ଉତ୍କର୍ଷ କହିଲା, ବାପା, ମୁଁ ବହୁ ସମୟ ହେଲା ଆସିଲିଣି। ତମେ ଶୋଇ ପଡ଼ିଥିଲ। ତୁମକୁ ଉଠାଇବା ପାଇଁ ମୁଁ ମାଆକୁ ମନା କରିଥିଲି। ତମେ ମା ପୁଅ ସବୁବେଳେ ଏମିତି। ହଉ ଚାଲ ଚାଲ, ମା କ'ଣ ରୋଷେଇ କରିଛି ଖାଇବା। ଆରେ ପୂର୍ବରୁ ଜଣେଇଥିଲେ ତ ମନ ପସନ୍ଦର କିଛି ରୋଷେଇ କରିଥାନ୍ତା। ମଧ୍ୟାହ୍ନ ଭୋଜନ ସରିଲା। ଖଟରେ ଉତ୍କର୍ଷ ଶୋଇଛି। ମା ମୁଣ୍ଡ ଆଉଁଛି ଦେଉଛନ୍ତି। ହେମନ୍ତ ବାବୁ ଚେୟାରରେ ବସିଛନ୍ତି। ଉତ୍କର୍ଷ କହିଲା,
ବାପା, ଏଥର ଆମର ନିଜର ଘରଟେ କିଣିବା। ମୋତେ ବ୍ୟାଙ୍କରୁ ଲୋନ୍ ମିଳିଯିବ, କିନ୍ତୁ ଭୁବନେଶ୍ୱରରେ ନୁହଁ, ଦିଲ୍ଲୀରେ କିଣିବା। ବଡ଼ ସହରରେ ରହିବା। ଦୀର୍ଘ ନିଶ୍ୱାସଟିଏ ମାରି ହେମନ୍ତ ବାବୁ କହିଲେ, ଅଣନିଶ୍ୱାସୀ ହୋଇ ପଡ଼ିଲେଣି। ଆଉ ନୁହଁ, ବିଶ୍ରାମ ଦରକାର। ସହରରେ ରହିବାକୁ ଆଉ ମନ ନାହିଁ। ପାରୁଛୁ ଯଦି ଆମ ପାଇଁ ଗାଁରେ ଗୋଟେ ଘରଟେ ତୋଳିଦେ। ବାସ୍ ସେତିକି। ଆମର ଆଉ କିଛି ଇଚ୍ଛା ନାହିଁ। ନା ବାପା, ଗାଁକୁ ଯିବ କାହିଁକି? ମୋ ପାଖରେ ରହିବ। ନା ରେ ବାବା, ଗାଁକୁ ଯିବା ନିଷ୍ପତ୍ତି ଆମେ ବହୁ ପୂର୍ବରୁ ନେଇସାରିଛୁ। ବହୁ ଅଭାବ ଓ ଅନୁଶାସନ ଭିତରେ ତୁ ବଢ଼ିଛୁ। ଆଜି ନିଜ ଗୋଡ଼ରେ ଛିଡ଼ା ହୋଇସାରିଛୁ। ଏବେ ତୋ ନିଜ ଇଚ୍ଛାରେ ଜୀଇବା ଶିଖ। ଦାୟିତ୍ୱ କର୍ତ୍ତବ୍ୟରେ ଛନ୍ଦି ହୋଇ ଜୀବନକୁ ନିରସ କରିଦେନା। ଏଥର ଆମ ଦାୟିତ୍ୱ ସରିଲା। ଏଣିକି ତୋ ଉପରେ ବି ବୋଝ ହେବାକୁ ଚାହୁଁନା। ସବୁ କଥାରେ ଅନୁଶାସନର ପ୍ରାଚୀର ହୋଇ ତୋ ସାମ୍ନାରେ ଛିଡ଼ା ହେବାକୁ ବି ଇଚ୍ଛା ନାହିଁ। ତୁ ନିଜ ଗୋଡ଼ରେ ଛିଡ଼ା ହୋଇସାରିଛୁ। ତାହା ହିଁ ଆମ ପାଇଁ ଗର୍ବର କଥା। ବାପାଙ୍କ କଥାର କିଛି ଉତ୍ତର ଉତ୍କର୍ଷ ପାଖରେ ନଥିଲା। ମା ସେମିତି ତା ମୁଣ୍ଡ ଆଉଁସି ଦେଉଥିଲେ। ନୀରବରେ ସେ ବାପା ଶବ୍ଦର ଗଭୀରତା ମାପି ଚାଲିଥିଲା। ଯିଏ ସାରା ଜୀବନ ସୂର୍ଯ୍ୟ ଭଳି ଜଳି ଜଳି ପିଲାମାନଙ୍କୁ ଆଲୋକିତ କରନ୍ତି, ସେ ହେଉଛନ୍ତି ବାପା। ଜୀବନ ହିଁ ଗପ। ଶ୍ରୋତାବନ୍ଧୁ, ଗପ ତ ଶୁଣିଲେ। କେମିତି ଲାଗିଲା ମତାମତ ଦେବା ସହ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଜୀବନ ହିଁ ଗପ।